ହରିଓମ। ଆମେ ପୂର୍ବ କାଳାଂଶରେ ତ୍ରିଭୁଜ ଆଉ ଚତୁର୍ଭୁଜ ବିଷୟରେ ଅନେକ କଥା ଜାଣିଥିଲେ। ଆଜି ସେ ବିଷୟରେ କେତୋଟି ପ୍ରଶ୍ନର ଉତ୍ତର ଆମେ କରିବା। ସେ ହେଲା, ଗୋଟିଏ ରେଖାଖଣ୍ଡର ଡ୍ୟାସଟି ପ୍ରାନ୍ତ ବିନ୍ଦୁ। ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍ ଡ୍ୟାସ୍ ପ୍ରକାର କୋଣ। 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍ ଆମର ସ୍ଥୂଳ କୋଣ। ଚତୁର୍ଭୁଜର ଚାରି କୋଣର ସମଷ୍ଟି ଡ୍ୟାସ୍। ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ। ଦୁଇଟି ବିପରୀତ ରଶ୍ମି ସଂଯୁକ୍ତ ହେଲେ ଡ୍ୟାସ୍ ସୃଷ୍ଟି ହୁଏ। ସରଳ ରେଖା ସୃଷ୍ଟି ହୁଏ। ଗୋଟିଏ ତ୍ରିଭୁଜର ବାହୁ, କୋଣ ଓ ଶୀର୍ଷ ସଂଖ୍ୟା ମିଶି ଡ୍ୟାସ୍ଟି। ଗୋଟିଏ ତ୍ରିଭୁଜର ତିନୋଟି ବାହୁ, ତିନୋଟି ଶୀର୍ଷ ଆଉ ତିନୋଟି କୋଣ, ସବୁ ମିଶିକି ନଅଟି। ସେମିତି ଦୁଇ ନମ୍ବର, ଗୋଟିଏ କୋଣର ଡ୍ୟାସ୍ଟି ଶୀର୍ଷ। ଗୋଟିଏ କୋଣରେ ମାତ୍ର ଗୋଟିଏ ଶୀର୍ଷ। କୋଣ ମାପର ଏକକ ଡ୍ୟାସ୍। ପୂର୍ବରୁ କୁହାହେଇଛି, କୋଣ ମାପର ଏକକ ଡିଗ୍ରୀ। ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ ପରସ୍ପର ସମାନ, ତାହାକୁ ଡ୍ୟାସ୍ ତ୍ରିଭୁଜ କୁହାଯାଏ। ତିନୋଟି ଯାକ କୋଣ ସମାନ ହେଲେ ତିନୋଟି ଯାକ ବାହୁ ମଧ୍ୟ ସମାନ, ତେଣୁ ତାହା ସମବାହୁ ତ୍ରିଭୁଜ। ଗୋଟିଏ ତ୍ରିଭୁଜର ଅତି କମରେ ଡ୍ୟାସ୍ଟି ସୂକ୍ଷ୍ମ କୋଣ ରହିବ। ଗୋଟେ ତ୍ରିଭୁଜରେ ଅତି କମରେ ଦୁଇଟି ସୂକ୍ଷ୍ମ କୋଣ ରହିବ। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ, ତାହା ଡ୍ୟାସ୍। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ, ତାହା ଆୟତ କ୍ଷେତ୍ର। ହରିଓମ। ଆଉ କିଛି ପ୍ରଶ୍ନ ଦେଖିବା। ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ଯାହା ତଳେ ରେଖା ଦିଆଯାଇଛି, ଆମେ ସେଇଗୁଡ଼ିକ କେବଳ ସଂଶୋଧନ କରିବା, ଭୁଲ ଥିଲେ ଠିକ କରିକି ଲେଖିବା। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ ଓ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାହାକୁ ଆୟତଚିତ୍ର କୁହାଯାଏ। ଏଇଟା ଆୟତଚିତ୍ର ହବନି, ଏଇଟା ହେଉଛି ବର୍ଗଚିତ୍ର ହବ, ବର୍ଗଚିତ୍ର କୁହାଯାଏ। ସ୍ଥୂଳକୋଣୀ ତ୍ରିଭୁଜରେ ତିନୋଟି ସ୍ଥୂଳକୋଣ। ସ୍ଥୂଳକୋଣୀ ତ୍ରିଭୁଜରେ ତିନୋଟି ସ୍ଥୂଳକୋଣ, ଏଇଠି ତିନୋଟି ହବ ନାହିଁ, ଏକଟି ସ୍ଥୂଳକୋଣ, ଏକଟି ସ୍ଥୂଳକୋଣ। ଏଇଟା ହେଉଛି ବର୍ଗଚିତ୍ର। ସେମିତି ଗ ଦେଲା, 180 ଡିଗ୍ରୀର ଅଧା ଏକ ସ୍ଥୂଳକୋଣ। 180 ଡିଗ୍ରୀର ଅଧା ଏକ ସମକୋଣ। ସେମିତି ଘ ନମ୍ବର ଦେଲା, ସ୍ଥୂଳ କୋଣର ଅଧା ସର୍ବଦା ସମକୋଣ। ସ୍ଥୂଳ କୋଣର ଅଧା ସର୍ବଦା ସମକୋଣ। ସ୍ଥୂଳ କୋଣର ଅଧା ସର୍ବଦା ସୂକ୍ଷ୍ମ କୋଣ। ସେମିତି ଓ ନମ୍ବର ଦେଲା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସୂକ୍ଷ୍ମ କୋଣର ପରିମାଣ 60 ଡିଗ୍ରୀ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସୂକ୍ଷ୍ମ କୋଣର ପରିମାଣ 60 ଡିଗ୍ରୀ ଯେଉଁ ଦେଇଛି, ସେ ସ୍ଥାନରେ ହବ ଆମର 45 ଡିଗ୍ରୀ। କାରଣ ସମକୋଣ ହେଇଗଲା 90 ଡିଗ୍ରୀ ଆଉ ଦ୍ୱିବାହୁ ତ୍ରିଭୁଜ ସେଟା 45 45, ତେଣୁ ଏଟା ହବ 45 ଡିଗ୍ରୀ। ହରିଓମ। ତାପରେ ଆମେ ଦେଖିବା ଗୋଟେ ସ୍ତମ୍ଭ ମିଳନ କର। ଏଠି ଦେଇଛି କ ଖ ରେଖାଖଣ୍ଡ, କ ଖ ରଶ୍ମି, କ ଖ ସରଳ ରେଖା, କ ଖ ରଶ୍ମି, ଖ କ ରଶ୍ମି। ସେମିତି ଏଠି ତା ଉପରେ ସଂକେତ ଦିଆଯାଇଛି। ଆମେ ଦେଖିବା, ଏଠି ଦେଲା କ ଖ ରେଖାଖଣ୍ଡ। କ ଖ ରେଖାଖଣ୍ଡ ହେଉଛି ଏଇଠି। ସେମିତି କ ଖ ରଶ୍ମି, କ ଖ ରଶ୍ମି। ତାପରେ ଦେଲା କ ଖ ସରଳ ରେଖା, ଏଇ ଉପରଟା। ତାପରେ ଦେଲା ଖ କ ରଶ୍ମି। ତାହେଲେ ଖ କ ରଶ୍ମି। ଏତିକି ପ୍ରଶ୍ନର ଉତ୍ତରକୁ ଆମେ ଅଭ୍ୟାସ କରିବା।